ହେ ଗାଇସ୍ ଆଇ ହୋପ୍ ଆପଣମାନେ ଭଲ ଥିବେ। ମୁଁ ବାହାରି ପଡ଼ିଥିଲି କୋରାପୁଟ ଭୁବନେଶ୍ୱର ଏବଂ ମୋର ଏକ୍ଜାମ୍ ଥିଲା। ଏକ୍ଜାମ୍ ଦେଇ ସରିଲା ପରେ ମୁଁ ବୁଲାବୁଲି କରି ମୋ ପୁଣି ଗାଡ଼ି ବସିଥିଲି। ଏବଂ ଏ ଦେଖିପାରୁଥିବେ ପ୍ରଭୁ ଶ୍ରୀ ଜଗନ୍ନାଥ ତାଙ୍କର ବଡ଼ଦାଣ୍ଡରେ ମୁଁ ବର୍ତ୍ତମାନ ପହଞ୍ଚି ଯାଇଛି। ଆଣ୍ଡ ଆଇ ହୋପ୍ ଆପଣମାନଙ୍କୁ ଭଲ ଲାଗିଥିବ। ତ ମୁଁ ବର୍ତ୍ତମାନ I've seen this one. This is a classic. Women. मंदिर को ये देखिए इन छोटे मोटे प्रोग्रामों से कितना कमा लेते हो?